ହୋଶାନା ଦାଉଦଙ୍କର ସନ୍ତାନ ଯୀଶୁଙ୍କୁ ଯେ ଆସିଥିଲେ ସ୍ୱର୍ଗରୁ ଏ ମର୍ତ୍ତ୍ୟପୁରକୁ ସେ ମୋତେ ସବୁ ପାପରୁ ବିମୁକ୍ତ କରନ୍ତି ପରାସ୍ତ କରି ଶତ୍ରୁଙ୍କୁ ସୁଶାନ୍ତି ଦିଅନ୍ତି ହେ ଯୁବା ବୃଦ୍ଧ ନର ସ୍ତ୍ରୀ ତାହାଙ୍କ ଛାମୁରେ ପ୍ରଶଂସା କର ତାହାଙ୍କୁ ସଦାନୁରାଗରେ ଯେ ପ୍ରଭୁ ସ୍ୱର୍ଗେ ଅଛନ୍ତି ତାହାଙ୍କୁ ସ୍ତୁତି ହେ ଉଦ୍ଧାର ଦେଲେ ଆମ୍ଭଙ୍କୁ ଯୀଶୁଙ୍କ ନାମରେ ସମୁଦ୍ର ନଦୀ ପର୍ବତ ପୃଥିବୀ ଗଗନ କରନ୍ତୁ ତାଙ୍କ ମହିମା ଉଚ୍ଚ ପ୍ରକାଶନ ପୃଥିବୀରେ ଯେତେ ପ୍ରାଣୀ ସେ ଗାନେ ମିଶନ୍ତୁ ପ୍ରଭୁଙ୍କ ମହା ମହିମା ପ୍ରଶଂସା କରନ୍ତୁ।